ଆପଣଙ୍କର କୁହନ୍ତୁ। ଦେଖନ୍ତୁ, ଜିଏମ୍ଡିସି କମ୍ପାନୀ, ଆପଣମାନେ ଜାଣିଥିବେ ଯେ ସେ ଗତ 24 ତାରିଖରେ ଛେଣ୍ଡିପଦାରେ ଜନଶୁଣାଣି କରିଥିଲା, ଯେଉଁଥିରେ କି ଆମର କୋଡ଼ାପଡ଼ା, ମାଛକୁଟା, ହାଣ୍ଡିଗୁଡ଼ା, ଟେଣ୍ଟୁଲେଇ, କୋଡ଼ାସାହି, ଛେଣ୍ଡିପଦା ଜଙ୍ଗଲ, ଏଇଭଳି କିଛି ଅଞ୍ଚଳ ଯାଉଛି। ସାତୋଟି ଗାଁ ବିଶେଷ କରି ପ୍ରଭାବିତ ହେବ। ଏବଂ ଜନଶୁଣାଣି ଯେଉଁ କରାହେଇଥିଲା, ସେଥିରେ ପ୍ରଶାସନ ଏବଂ ପୁଲିସ ଏବଂ ବିଧାୟକ ଏବଂ ତାଙ୍କର ଯେଉଁମାନେ ଗୁଣ୍ଡା ବାହିନୀ, ସେମାନେ ସେଠି ଟୋଟାଲି ହାଇଜାକ୍ କରିନେଲେ ଜନଶୁଣାଣିକୁ। ଏବଂ ପ୍ରକୃତରେ ଯେଉଁମାନେ ଗ୍ରାମବାସୀ, ଯେଉଁମାନେ ଜମିର ମାଲିକ, ତାଙ୍କ କଥା ଶୁଣାଗଲା ନାହିଁ। ଏବଂ ଗୋଟେ ଘଣ୍ଟା ଭିତରେ ତରବର ଭାବରେ ଯେଉଁମାନେ କମ୍ପାନୀ ସପକ୍ଷରେ କହିବେ, ସେମାନଙ୍କ କଥାକୁ ରେକର୍ଡ଼ କରିକିରି ଜନଶୁଣାଣିକୁ ସର୍ଟକଟ୍ରେ ସାରି ଦିଆଗଲା। ତେଣୁ ଆଜି ଯେତେବେଳେ ଜନସାଧାରଣ ଜିଲ୍ଲାପାଳଙ୍କୁ ଆସିକିରି ଗୁହାରି କଲେ ଯେ ଆଜ୍ଞା, ଆମେ ତ ଜମି ଦେବାକୁ ଚାହୁଁନୁ, ଆପଣ ଜନଶୁଣାଣି କରିବା ପାଇଁକା ମଧ୍ୟ ଆମେ ଆପଣଙ୍କୁ ମନା କରି ଆସିଥିଲୁ, କିନ୍ତୁ ଆପଣ ଆମ କଥା ରଖିଲେନି। ଏବଂ ଯଦି କହିଲେ ଯେ ଜନଶୁଣାଣିରେ ଆପଣଙ୍କ କଥା ବି ରଖ, କିନ୍ତୁ ଜନଶୁଣାଣିରେ ଆମକୁ ମଧ୍ୟ କହିବାକୁ ଦିଆଗଲା। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରେ ଏଇଥିପାଇଁ ଆସିଛୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ଅଛି। ଯେହେତୁ ଅନୁଗୁଳ ଜିଲ୍ଲାରେ ଆଜି ଯେଉଁ କର୍ପୋରେଟ୍ ରାଜ ଚାଲିଛି, ଆଜି ଏଠି କର୍ପୋରେଟ୍ ମାନଙ୍କର ଶାସନ ଚାଲିଛି। ଆପଣ ଦେଖନ୍ତୁ, ଏଠି ଜିନ୍ଦଲ ଗତକାଲି ଗୋଟେ କେତେ ବଡ଼ ଅଘଟଣ ଘଟିଛି। ଆଜି ସବୁ ମିଡ଼ିଆବାଲା ଆଜି ଚୁପ୍ ଅଛନ୍ତି। ତା ଭିତରେ କ'ଣ କ୍ଷୟକ୍ଷତି ହେଇଛି, ଆଜି ଆମେମାନେ ଜାଣିପାରିନୁ, କାରଣ ଆମ ଅଞ୍ଚଳର ଲୋକମାନେ ତା ଭିତରେ ଅଛନ୍ତି, କାମ କରୁଥିଲେ। ତେଣୁ କିଏ କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି, କ'ଣ ହେଇଛନ୍ତି, ଆମେ ଜାଣିନୁ। ତେଣୁ ଏଠି କର୍ପୋରେଟ୍ ମାନଙ୍କ ସହିତ ପୁଲିସ ପ୍ରଶାସନ ଆଉ ଯେଉଁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଦେଶ ଆଉ ରାଜ୍ୟରେ ଚାଲିଛି, ଆଜି ସମ୍ପୂର୍ଣ୍ଣ ଭାବରେ ସେମାନେ ଛେଣ୍ଡିପଦା ଅଞ୍ଚଳର ଖଣି ଉପରେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। ତେଣୁ ସେମାନେ ଯେଉଁ ଲୁଟ୍ କରିବା ପାଇଁ ଛେଣ୍ଡିପଦାର ଖଣିକୁ ଯେଉଁଭଳି ଭାବରେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ଆମେ ଛେଣ୍ଡିପଦା ଅଞ୍ଚଳବାସୀ ଆଜି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଯେ ଆଗକୁ ଏଠି କୌଣସି ଖଣି ଖନନ କରା ନଯାଉ, ଜିଏମ୍ଡିସି କମ୍ପାନୀର ଖଣି ଲିଜ୍କୁ ବାତିଲ କରାଯାଉ। ଏବଂ ଗୋଟେ ବଡ଼ କଥା ହେଉଛି ଯେ ଅନୁଗୁଳ ଜିଲ୍ଲା ବର୍ତ୍ତମାନ ପରିବେଶ ଜନିତ ଯେଉଁ ପ୍ରଦୂଷିତ ବାତାବରଣ ଯୋଗୁଁ ଆଜି ପ୍ରତ୍ୟେକଟି ନାଗରିକ ଆଜି ସେଥିରେ ପ୍ରଭାବିତ। ତେଣୁ ଖାଲି ଖଣି ହେଲେ ଯେ ଖଣି ଅଞ୍ଚଳର ଲୋକ ବା ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ସେମାନେ ପ୍ରଭାବିତ ହେବେ, ସେଟା ନୁହଁ। ସମଗ୍ର ଜିଲ୍ଲାବାସୀ ଆମେ ପ୍ରଭାବିତ ହେବୁ। ତେଣୁ ଏଠି ଜଳର ଉତ୍ସ ରହିବ ନାହିଁ, ଜଙ୍ଗଲ କଟା ହେବ। ତେଣୁ ଏସବୁ କଥାକୁ ଦେଖିକିରି ଆମେ ଏଠି ସଚେତନ ନାଗରିକ ଏବଂ ଛେଣ୍ଡିପଦା ଅଞ୍ଚଳବାସୀ ଆଉ କୌଣସି ଖଣି ଫର୍ଦର, କୌଣସି କୋଇଲା ଖଣି ନ ହେଉ, ଆମ ଜିଲ୍ଲାରେ ଆଉ କୌଣସି କୋଇଲା ଖଣି ଫର୍ଦର ନ କରାଯାଉ, ଆଜି ଏଇ ଡିମାଣ୍ଡ ରଖୁଛୁ। ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ରଖୁଛୁ ଯେ ଜିଏମ୍ଡିସିର ଲିଜ୍କୁ ବାତିଲ କରାଯାଉ। Thank you. ନାଇଁ, ମୁଁ ଆସିଛି ଆନ୍ଦୋଳନ। ଲୋକଙ୍କର ଯେଉଁ ଦାବି ଅଛି, ତା ଯଥାର୍ଥତା। କାହିଁକିନା ଆଜିର ଦିନରେ ସାରା ଦେଶରେ, ସାରା ବିଶ୍ୱରେ କୋଇଲା ଖଣି ଖୋଳିବା ପାଇଁ ବେନ୍ କରାଯାଉ ବୋଲି ପ୍ୟାରିସରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା 2015ରେ, ସାରା ବିଶ୍ୱର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀମାନେ କରିଥିଲେ, ସେ ଦୃଷ୍ଟିରୁ ଆମ ଦେଶରେ ମଧ୍ୟ ଆଉ କୋଇଲା ଖଣି ଖୋଳିବା ଦରକାର ନାହିଁ। ଯେଉଁ ଖଣି ଖୋଳା ଚାଲିଛି, ଖୋଳ ଚାଲିଛି, ତାପରେ ବି ସେଗୁଡ଼ାକୁ ମଧ୍ୟ ବନ୍ଦ କରାଯିବା କଥା 2030 ସୁଦ୍ଧା। କିନ୍ତୁ ସରକାର ପୁଣି କୋଇଲା ଖଣି, କୋଇଲା ଖଣି ପରେ ନଅଟା, ଓଡ଼ିଶା ନଅଟା, ଆହୁରି 21ଟା ଖଣି ଖୋଳା ହେବ। ତାହେଲେ ଓଡ଼ିଶାର ଜଳ, ଜଙ୍ଗଲ, ଜମି ରହିବନି। ଜଳ ଜଙ୍ଗଲ ଉପରେ ନିର୍ଭରଶୀଳ ସାଧାରଣ ଲୋକଙ୍କର ଜୀବିକା ଚାଲିଯିବ ଏବଂ ଆମର ଯେଉଁ ପରିବେଶ ଓଡ଼ିଶାର, ସେ ଧ୍ୱଂସ ହେବ। ତେଣୁ ମୋର ଓଡ଼ିଶା ସରକାରଙ୍କୁ, ରାଜ୍ୟ କେନ୍ଦ୍ର ସରକାର ନିବେଦନ ଯେ ଏଭଳି ମନ ଇଚ୍ଛା ଅବିଚାରିତ ଖଣି ଖୋଳା ବନ୍ଦ କର। ଓ ବିଶେଷ କରି ଛିଣ୍ଡିପଦାରେ ଆପଣ ଦେଖିବେ, 10 ବର୍ଷ କାଳ ଆନ୍ଦୋଳନ ଚାଲିକରି ବନ୍ଦ କରାଯାଇଥିଲା ମାଛକୁଟା ଓ ଅନ୍ୟ ସେତେବେଳେ। କିନ୍ତୁ ପୁଣି ଏବେ ପୁଣି 14 ବର୍ଷ ପରେ ତାଠୁ ଆହୁରି ଅଧିକା ହେଇକିରି ମାଛକୁଟା ସମେତ ସେ ଅଞ୍ଚଳର ଚାରି ପାଞ୍ଚଟା କୋଇଲା ଖଣି ସବୁ ଅଛି ଚାଷ ଜମିର ଜମି ତଳେ। ତେଣୁ ସେ ଜମିକୁ ରକ୍ଷା କରିବା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ। ଏବଂ ଜଙ୍ଗଲ ଜମି ନଷ୍ଟ କରିକିରି କରନ୍ତୁ ନାହିଁ, କାହିଁକିନା ଏଇଟା ଅର୍ଜେଣ୍ଟ ନୁହଁ। ସେ ଦୃଷ୍ଟିରୁ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ ମୋର ଯେ କେନ୍ଦ୍ର ସରକାରକୁ କହିକିରି ଏ ଯେଉଁ ଖଣି ନିଲାମ ହେଇଛି, ତାକୁ ରଦ୍ଦ କରାଯାଉ ଏବଂ ଯେଉଁ ପରିବେଶ ଜନଶୁଣାଣି ହେଇଛି, ସେଥିରେ ପିସି ବନ୍ଦ କରାଯାଉ। ଏ ହେଉଛି ମୋର ନିବେଦନ। ଆସନ୍ତୁ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରିଛନ୍ତି। କ'ଣ ପାଇଁ ଗଣବିକ୍ଷୋଭ କରିଛନ୍ତି? ଦେଖନ୍ତୁ, ଆପଣମାନେ ଆଜି ଯେଉଁ ଗଣବିକ୍ଷୋଭ ହେଇଛି, ଆପଣମାନେ ସମସ୍ତେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଜାଣିଛନ୍ତି। ମୋତେ ପଚାରୁଛନ୍ତି ଖୋଳିକିରି ଯେ ଭାଇ କ'ଣ କହିବେ। ଦେଖନ୍ତୁ, ଯେଉଁ ଜିଏମ୍ଡିସି କମ୍ପାନୀ ଆସିଛି, ଗୁଜୁରାଟ ବେସ୍ କମ୍ପାନୀ, ସେ ଏଠି କୋଇଲା ଖଣି ଖୋଳିବା ପାଇଁ। କାରଣ ସାରା ପୃଥିବୀରେ କୋଇଲା ଖଣି ଯେତେ ବନ୍ଦ ହେବାକୁ ଯାଉଛି, କାରଣ ସୋଲାର ପାୱାର ଆସୁଛି, ଆପଣଙ୍କର ଜଳଜ ବିଦ୍ୟୁତ ଉତ୍ପାଦନ ବଢ଼ାଉଛନ୍ତି ଏବଂ ୱିଣ୍ଡ ପାୱାର ଆସୁଛି। କିନ୍ତୁ ଯେଉଁଠି ପ୍ରଦୂଷଣ ପରିବେଶକୁ ବେଶୀ ଖରାପ କରୁଛି, କାହିଁକି ଆପଣଙ୍କର କୋଇଲା ଖଣି? କାରଣ ଏଇ କୋଇଲା ଖଣିରୁ ଦଳୀୟ ପାଣ୍ଠି ବେଶୀ ମିଳିବ। ଏବଂ ବିଜେପି ସରକାର ଯେଉଁ ଓଡ଼ିଆ ଆମର, ଆପଣଙ୍କର ମନେ ଅଛି, ଏଇ ମୋହନ ସରକାର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲା ବେଳକୁ ଆମେ ବହୁତ ଖୁସି ଥିଲୁ। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ସେ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଓଡ଼ିଆର ଅସ୍ମିତା ପାଇଁ କିଛି କରିବେ। ପ୍ରଥମେ ଜଣେ ଓଡ଼ିଆ ଅଫିସରଙ୍କୁ ରାଜ୍ୟପାଳଙ୍କ ଘରେ ମାଡ଼ ହେଲା। କେଉଁ ଟାଇପ୍ର ମାଡ଼ ହେଲା, ଆପଣମାନେ ନିଜେ ଜାଣିଛନ୍ତି। କ'ଣ କଲା ବିଜେପି ସରକାର? କ'ଣ କଲା ବିଜେପି ଦଳ? ସେ ବର୍ତ୍ତମାନ ନାଚାର। ସେ ବର୍ତ୍ତମାନ ହେଉଛନ୍ତି ଆମ୍ବାନୀ, ଆଦାନୀ, ମୋଦି, ଅମିତ ଶାହର କଣ୍ଢେଇ ମୋହନ ଭାଇ ମୁଖ୍ୟମନ୍ତ୍ରୀ।